କାଲି ପୂଜାର ସାମାନ ଗୁଡ଼ିକା ସବୁ ଥିଲା, ଉପାସ କରିଥିଲି ତ ବହୁତ ୱିକ୍ ଲାଗୁଥିଲା, ମୁଣ୍ଡ ବୁଲାଉଥିଲା। ତ ପୂଜା ସାମାନ ଗୁଡ଼ିକା ପାଣିରେ ପକାଇବାକୁ ଗଲାବେଳେ ମୁଣ୍ଡଟା ବୁଲେଇଦେଲା, ଆଉ ଯେହେତୁ ମୁଁ ଗୋଟେ ହାଇ ହିଲ୍ ପିନ୍ଧିଥିଲି ଆଉ ତ ଗୋଡ଼ଟା ଖସିଗଲା, ମୁଁ ପଡ଼ିଗଲି। ତ ଏଇ ଜିନିଷ ପଡ଼ିଗଲି ତ ଏଇଟା ଏଇ ଜିନିଷକୁ ଫେକ୍ ରିମର ଗୁଡ଼ିକା ସ୍ପ୍ରେଡ୍ କରିକି ମୋ ଫ୍ୟାମିଲି କି ମୋ ସ୍ୱାମୀ ବିଷୟରେ କହିକି ଏସବୁ ଜିନିଷ କରିବାଟା ଠିକ୍ ନୁହଁ। ଏଗୁଡ଼ିକ କରିକି ଆପଣ ଯାହା ମୋ ସାଙ୍ଗେ ହେଲା ତାକୁ ଆହୁରି ଖରାପ କରୁଛନ୍ତି। ତ ଦୟାକରି ଏମିତି ଫେକ୍ ନ୍ୟୁଜ୍ ଗୁଡ଼ିକ ସ୍ପ୍ରେଡ୍ କରନ୍ତୁନି।